ସୁପ୍ରଭାତ ପିଲାମାନେ, ଆଜି ତମର ଆମ ଭାଷା ଆମ ସାହିତ୍ୟ ବହି ର ପ୍ରଥମ କବିତାକୁ ଆମେ ପଢ଼ିବା ଆଜିର ଓଡ଼ିଆ କ୍ଲାସ୍ରେ। ତ ଆମର ପ୍ରଥମ କବିତା ହେଲା ମହାନଦୀ। ତ ଏ ମହାନଦୀ ନାଁ ନିଶ୍ଚିତ ଭାବରେ ତମମାନେ ଶୁଣିଥିବ। ଏ ମହାନଦୀ ହେଉଛି ଆମର ଓଡ଼ିଶାର ସବୁଠାରୁ ବଡ଼ ନଦୀ, ହେଉଛି ଯାହାର ନାଁ ହେଉଛି ମହାନଦୀ। ଏ ମହାନଦୀ ଆମର ସମ୍ବଲପୁର ଜିଲ୍ଲାରେ ପ୍ରବାହିତ। ତ ଏଇ ମହାନଦୀ କବିତାର କିଛି କଠିନ ପଦାର୍ଥକୁ ମୁଁ ଏ ହ୍ୱାଇଟ୍ ବୋର୍ଡ଼ରେ ମୁଁ ଲେଖିଦେଇଛି। ତ ଗୋଟେ ଗୋଟେ ମୁଁ ପଢ଼ାଇବାରେ ଯେଉଁ ଯେଉଁ ଶବ୍ଦ ଆସିବ ମୁଁ କହିକି ଯିବି। ତ ପ୍ରଥମେ ହେଲା ଶୈଳ ଶିଖର ତଳପ ବରଜେ ବନ୍ଧୁର ଶିଳା ଭେଦି। ଶୈଳ ଶିଖର ମାନେ ନଦୀ କେଉଁଠୁ ପ୍ରବାହିତ ହୁଏ? ଶୈଳ, ଶୈଳ ହେଉଛି ପର୍ବତ, ତଳପ ହେଉଛି ପାଦଦେଶ, ବରଜେ ହେଉଛି ତ୍ୟାଗ କରି, ବନ୍ଧୁର ହେଉଛି ଅସମତଳ। ତ ପାହାଡ଼ଟା କେବେ ସମତଳ କି? ସେ ସବୁବେଳେ ପଥର ଗୋଡ଼ି, ବଡ଼ ପଥର, ସାନ ପଥର, ଗଛ ଲତା ସବୁ ହେଇକି ଅସମତଳ, ଉଚ୍ଚ ନିଚା ସବୁବେଳେ। ତ ଯେତେବେଳେ ନଦୀ ପାହାଡ଼ର ଶିଖରରୁ ପ୍ରବାହିତ ହୁଏ ସେ କ'ଣ କରେ? ତା'ର ସବୁ ଉଚ୍ଚ ନିଚା ପର୍ବତକୁ, ସରି, ଉଚ୍ଚ ନିଚା ସମତଳ ଭୂମିକୁ କ'ଣ କରେ ମା?